हो ସକାଳୁ ଖାଲି ଉଠିଲେ ତ ଫୋନ, ଖାଲି ଫୋନ ଖିଚିବି, କିଛି କାମ ନାହିଁ। ତମ ସମୟରେ ତ ୱାଇଫାଇ ନଥିଲା, ଆମ ସମୟରେ ୱାଇଫାଇ ଅଛି, ଅନଲିମିଟେଡ ଡାଟା। କରିବି କଣ? ଆମ ସମୟରେ ତ ଭୋର 5ଟାରେ ଉଠେ। ମୁଁ ମଧ୍ୟ ଉଠୁଛି, ହେଲେ ଆଲାର୍ମ ବନ୍ଦ କରିବା ପାଇଁ। ରନ୍ଧଣା ଶିଖିଛୁ କି ନାଇଁ? ଖାଲି ମୋବାଇଲ ଟିପିବା ଶିଖିଛୁ ମ। ୟୁଟ୍ୟୁବ ଟିଚର ଅଛି ନା, ସେଇଠୁ ଶିଖିବି, नो डाउट। ଆମ ସମୟରେ ତ ବୋହୂ ମାନେ ଚୁପ ରହୁଥିଲେ, ହେଲେ ଏବେ ଦେଖ। ଏବେ अपडेट वर्जन में म्यूट नहीं। ଦେଖିବୁ ମୋ ଅପଡେଟ ଭର୍ସନ। देख मोनी को संदे